କବିତାର ଶୀର୍ଷକ ଅସ୍ତ ସୂର୍ଯ୍ୟ। ମୁଁ କୋଉ ଜାଣିଥିଲି ଏତେ ସଅଳ ସଅଳ ସଞ୍ଜ ଆସିଯିବ, ଅନ୍ଧାର ହେବ। ମୁଁ କୋଉ ଜାଣିଥିଲି ଏତେ ସଅଳ ସଅଳ ସଞ୍ଜ ଆସିଯିବ, ଅନ୍ଧାର ହେବ। ଘାଟ ପାଟ ପରିଜନ, ଏମିତିକି ମୋ ନିଜସ୍ୱ ପରିଚୟ, ସବୁକିଛି ଅକାଳରେ ଲୀନ ହେବ, ଭିନ୍ନ ହେବ। ଭିନ୍ନ ହେବ ହୃଦୟରୁ ହୃଦୟ। ଏତେ ସଅଳ ମିଥ୍ୟାର ବିଜୟ ମୁଁ କୋଉ ଜାଣିଥିଲି। ଏଠି ମିଛମାନେ ଦବଦବା ତିଆରି କରି ସତ ପାଲଟି ଯାଆନ୍ତି, କିମ୍ବା ହାରିଯିବାର ଭୟରେ ସୂର୍ଯ୍ୟକୁ ଭିଡ଼ି ଭିଡ଼ି ଅସ୍ତକୁ ଫିଙ୍ଗନ୍ତି, ସୂର୍ଯ୍ୟକୁ ଭିଡ଼ି ଭିଡ଼ି ଅସ୍ତକୁ ଫିଙ୍ଗନ୍ତି। ଆଉ କେତେଦିନ ବଞ୍ଚି ହେବ ଏକା ଏକା? ଆଉ କେତେଦିନ ବଞ୍ଚି ହେବ ଏକା ଏକା? ବାଟ ବି ଚାଲିବାର ସାମର୍ଥ୍ୟ ନାହିଁ। ସବୁ ସାମର୍ଥ୍ୟକୁ ବାଣ୍ଟି ଦେଇଥିଲି ତୁମ ପାଇଁ, ଅପଚୟ ବି କରିଥିଲି, ଅଣଦେଖା ବି, ସାରା ଜୀବନ ତୁମ ସାମର୍ଥ୍ୟରେ ବଞ୍ଚିଯିବା ପାଇଁ, ସାରା ଜୀବନ ତୁମ ସାମର୍ଥ୍ୟରେ ବଞ୍ଚିଯିବା ପାଇଁ। ତୁମେ ବି ଫେରିଗଲ, ତୁମେ ବି ଫେରିଗଲ ମୋ ସୂର୍ଯ୍ୟାସ୍ତର ସଙ୍ଗୀତ ଶୁଣି। ଭଲ ହେଲା, ଭଲ ହେଲା ଇଚ୍ଛା ମୃତ୍ୟୁଠୁ ଏ ସୂର୍ଯ୍ୟାସ୍ତ ପାଖରେ, ଭଲ ହେଲା ଇଚ୍ଛା ମୃତ୍ୟୁଠୁ ଏ ସୂର୍ଯ୍ୟାସ୍ତ ପାଖରେ ମୁଁ ରହିଥିବି ଋଣୀ, ମୁଁ ରହିଥିବି ଋଣୀ। ନିଜକୁ ଖୋଜିଲେ ବି କୋଉ ପାଉଛି, ନିଜକୁ ଖୋଜିଲେ ବି କୋଉ ପାଉଛି ନିଜର ଅସ୍ତିତ୍ୱ, ନିଜର ଠିକଣା, ଜନଗହଳିପୂର୍ଣ୍ଣ ଏ ଜନବସତି ଭିତରେ। କେଜାଣି, କେଜାଣି କେଉଁ ଦିନଠୁ ମୁଁ ହଜାଇ ଦେଇଛି ନିଜକୁ। ତୁମ ହାତ ଧରି ବାଟ ଚାଲୁ ଚାଲୁ ତମେ ହାତ ଛାଡ଼ି ଦେଇଛ, ଆଉ ମୁଁ ବାଟବଣା। କେହି ତ ଜାଣିନାହାନ୍ତି, କେହି ତ ଜାଣିନାହାନ୍ତି ଆମେ କୋଉ ରାସ୍ତାରେ ଥିଲେ, ସହରର ପୂର୍ବ କି ପଶ୍ଚିମ, ଉତ୍ତର କି ଦକ୍ଷିଣ, କିମ୍ବା ସମୁଦ୍ର ବଳ, ସମୁଦ୍ରକୂଳ କି ଝାଉଁ ବଣ। କାହାକୁ ବା କୋଉ ଜଣେଇ ଦେଇ ହେଉଛି ମୁଁ, କାହାକୁ ବା କୋଉ ଜଣେଇ ହେଉଛି ମୁଁ ଭାଙ୍ଗି ଯାଇଛି ବୋଲି, ମୁଁ ହଜି ଯାଇଛି ବୋଲି। ଚିହ୍ନାମାନେ ତ କେବେଠୁ ପର ହତାଦର, ଚିହ୍ନାମାନେ ତ କେବେଠୁ ପର ହତାଦର, ସେଥିପାଇଁ ତ ତମେ ମୋର ଏତେ ଆପଣାର, ସେଥିପାଇଁ ତ ତମେ ମୋର ଏତେ ଆପଣାର। ଏତେ ନିଃସ୍ୱ ଯେ କୋଉ ଡାକ ଛାଡ଼ିପାରେ, ଏତେ ନିଃସ୍ୱ ଯେ କୋଉ ଡାକ ଛାଡ଼ିପାରେ, ସାମର୍ଥ୍ୟ ଅଛି ନା ଦୌଡ଼ି ଯାଇ ବତି ଖୁଣ୍ଟ ତଳେ ବସିବାର? ୟା ଭିତରେ ମୁଁ ପୁଣି ପାଲଟି ଯାଇଛି, ୟା ଭିତରେ ମୁଁ ପୁଣି ପାଲଟି ଯାଇଛି ଅସୁନ୍ଦର ଓ କଦାକାର, ଅସୁନ୍ଦର ଓ କଦାକାର। ଆଖିରେ କୋଉ ଭାଷା ବି ଅଛି କିଏ ପଢ଼ିପାରିବ? ଆଖିରେ କୋଉ ଭାଷା ବି ଅଛି କିଏ ପଢ଼ିପାରିବ? ଆଖିଏ ଲୁହରେ ତ ସବୁ ଅସ୍ପଷ୍ଟ ଦିଶୁଥିବ। ଆଉ କ'ଣ ଫେରିହେବ, ଆଉ କ'ଣ ଫେରିହେବ? ମୁଁ ହଜି ଯାଇଛି ତ, ହେଲେ ତମ ଭଳି ସମାଜ ବି ମୋତେ ଫେରାର କହିବ, ହେଲେ ତମ ଭଳି ସମାଜ ବି ମୋତେ ଫେରାର କହିବ। ଜାଣିନି କେବେ ପୁଣି ପଥ ମୁଁ ପାଇବି, ଜାଣିନି କେବେ ପୁଣି ପଥ ମୁଁ ପାଇବି, କିମ୍ବା ବେପଥୁର ଗୀତ ଗାଇ ଗାଇ ନିଜ ଦୁଃଖ ସହ ଶଙ୍ଖୋଳି ହୋଇ ହତାଶାର ଜୀବନ ଜିଇଁବି, ହତାଶାର ଜୀବନ ଜିଇଁବି।